ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାନଗର ନିଗମ 7 ନମ୍ବର ୱାର୍ଡ ଶିଶୁ ଉଦ୍ୟାନ କଲ୍ୟାଣ ମଣ୍ଡପ ଓ ନାଳ ନିର୍ମାଣ କରିବା ପାଇଁ ଶନିବାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 5 ଲକ୍ଷ ଟଙ୍କା ବ୍ୟୟରେ ଶିଶୁ ଉଦ୍ୟାନ ବାଲୁଙ୍କେଶ୍ୱର ପେଟାଠାରେ, 15 ଲକ୍ଷ ଟଙ୍କା ବ୍ୟୟରେ କଲ୍ୟାଣ ମଣ୍ଡପ ଗୋବର୍ଦ୍ଧନ ପେଟାଠାରେ, 4 ଲକ୍ଷ ଟଙ୍କା ବ୍ୟୟରେ ନାଳ ନିର୍ମାଣ ଏବଂ ଆଡୁଆସାହିଠାରେ 5 ଲକ୍ଷ ଟଙ୍କା ବ୍ୟୟରେ ନାଳ ନିର୍ମାଣ କରାଯିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ କର୍ପୋରେଟର ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର କେ ମାଧବୀ, ବିଡିଓ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ମହାନଗର ସଭାପତି ବିଜୟ ସାମଲ, ଏନ୍ ଆପା ରାଓ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କନିଷ୍ଠ ଯନ୍ତ୍ରୀ କୈଳାସ ନାୟକ, ଦୟାନନ୍ଦ ସାହୁ, ତାରିଣୀ ସାହୁ, ସୀମାଞ୍ଚଳ ସାହୁ, ତ୍ରିପତି ସାହୁ, ସନ୍ତୋଷ ସାହୁ, ଅଦିନେୟସ ରେଡ୍ଡିଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଆଜି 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 ଆଜି